ଏତେ ବଡ଼ କାମ ହେଉଛି, କେତେ ଲୋକ ଆସିଲେ, କେତେ କ'ଣ ମନ୍ତ୍ରୀ ଫାନ୍ତ୍ରୀ ସମସ୍ତେ ଆସିଲେ, ଆମକୁ ବିସ୍ଥାପିତ କଲେ, ଆମକୁ ଡାକିବାକୁ କହିଲେ, ଡାକିଲେନି, ଭୁଲିଗଲେ, କାମ ସରିଗଲା, ନେଇଗଲେ ଆମଠୁ ଜାଗା ବାଡ଼ି। ପ୍ରଶାସନ ମଝିରେ କହିଥିଲେ ଯେ ଆମକୁ ଡାକିବେ ବୋଲି, ସେ ବାହାର ଲୋକଙ୍କୁ ଡାକିଲେ ଆମକୁ ବି, ସେ 995 ଭିତରେ ଆମକୁ ବି ଗୋଟେ କାର୍ଡ ବି ଦେଇନାହାନ୍ତି। ଶୁଣିଲେ ତ ଏମାନଙ୍କ ମନରେ କେତେ ଦୁଃଖ ଆଉ କେତେ କ୍ଷୋଭ। କଥା ଦେଇ କଥା ରଖିନାହାନ୍ତି ରାଜ୍ୟ ସରକାର, ନା ଫଳକରେ ନାଁ ରହିଲା, ନା ପରିଚୟ ପତ୍ର ମିଳିଲା, ନା ନିମନ୍ତ୍ରଣ ପତ୍ରଟିଏ ମିଳିଲା। ଏନେଇ କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି ବିସ୍ଥାପିତ। ଲୋକାର୍ପିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ହେଲେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିଙ୍କୁ ଲୋଡ଼ିଲେନି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ଜଗନ୍ନାଥଙ୍କ କାମ କହି ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେଲା। ଦେଶ ବିଦେଶରୁ ପଟୁଆରରେ ବୁଲିଲା ନିମନ୍ତ୍ରଣ ପତ୍ର, ପୁରୀକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଲା, ଗାଁ ଗାଁରେ ଅର୍ପଣ ରଥ ବୁଲିଲା। ହେଲେ ଯେଉଁମାନଙ୍କ ତ୍ୟାଗ ପାଇଁ ଏ ପ୍ରକଳ୍ପର ଭିତ୍ତି ପଡ଼ିଲା, ସେମାନଙ୍କୁ ଏତେ ବଡ଼ ଆୟୋଜନରେ ଅଂଶଗ୍ରହଣ କରିବାକୁ ଡାକରା ମିଳିଲାନି। ତେବେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟ ପାଇଁ ଖୁବ୍ ଦୁଃଖ ଓ କ୍ଷୋଭ ବ୍ୟକ୍ତ କରିଛନ୍ତି ବିସ୍ଥାପିତ। ଆମେ ଯାଉଥିଲୁ, ଆମ ଘର ସେଇଠି ପାଖରେ ଥିଲା, ଆମେ ଦିନକୁ 2-3 ଥର ଯାଉଥିଲୁ, ଏ ଦୂରକୁ ପଳେଇ ଆସିଲୁ, ଆଉ ରୋଗ ଲାଗିଲା, ଆଉ କୁଆଡ଼େ ଯିବୁ, କୁଆଡ଼େ ଯାଇପାରିଲୁ। ଏତେ ବଡ଼ କାମ ହେଉଛି, କେତେ ଲୋକ ଆସିଲେ, କେତେ କ'ଣ ମନ୍ତ୍ରୀ ଫାନ୍ତ୍ରୀ ସମସ୍ତେ ଆସିଲେ, ଆମକୁ ବିସ୍ଥାପିତ କଲେ, ଆମକୁ ଡାକିବାକୁ କହିଲେ, ଡାକିଲେନି, ଭୁଲିଗଲେ, କାମ ସରିଗଲା, ନେଇଗଲେ ଆମଠୁ ଜାଗା ବାଡ଼ି। ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, କି ସେ ବି ସୁଯୋଗ ମିଳିଲାନି। ହଁ, ଭୁଲିଗଲେ, ଯେତେବେଳେ ଦରକାର ଥିଲା ଆସିକିରି କହିକିରି ସିଗ୍ନେଚର୍ ନେଇକିରି ଯାଇଥିଲେ, ତାପରେ ତ ଭୁଲିଗଲେ। ଏବେ ଏତେ ବଡ଼ ଆୟୋଜନ ଭିତରେ ଗୌଣ ହୋଇଗଲା କି ଏହି ବ୍ୟକ୍ତିମାନଙ୍କ ତ୍ୟାଗ ଓ ବଳିଦାନ, ଏ ପ୍ରଶ୍ନ ପଚାରୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତମାନେ। ଆମର ବହୁତ ଇଚ୍ଛା ଥିଲା ଟିକେ ପ୍ରଭୁଙ୍କ, କେତେ ହଜାର ହଜାର ଲୋକ ଆସିଛନ୍ତି, ଆମେ ଟିକେ ଯାଇକି ପହଞ୍ଚିକି ପ୍ରଭୁଙ୍କର କାମରେ, ଜଗନ୍ନାଥଙ୍କ କାମରେ କି ନ ଯିବାକୁ ଇଚ୍ଛା ହେବ। ଆମେ ଜାଗା ଦେଲୁ, ଆମେ ଟିକେ ଦେଖିବୁ କେମିତି ଆମ ଜାଗା ଉପରେ କ'ଣ ଭଲ ମନ୍ଦ, ସେ ମନ ଆଶା ଗୋଟେ ଆଶା ହେଇକି ରହିଗଲା। ପ୍ରଶାସନ ମଝିରେ କହିଥିଲେ ଯେ ଆମକୁ ଡାକିବେ ବୋଲି, କଲେକ୍ଟର କିନ୍ତୁ ମୁହଁ ଆଡ଼ି ଦେଇ ପଳେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ଆମକୁ କହିଲେ ନାଇଁ, ଯେଉଁମାନେ ଅଛନ୍ତି 995 ଭିତରୁ ଆମ ନାଁ ବି ଥିଲା, ସେ ବାହାର ଲୋକଙ୍କୁ ଡାକିଲେ ଆମକୁ ବି, ସେ 995 ଭିତରୁ ଆମକୁ ବି ଗୋଟେ କାର୍ଡ ବି ଦେଇନାହାନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।